ଦ୍ୱିତୀୟ ଟେଷ୍ଟରେ ବାଦ୍ ହେବେ ଏହି ଦୁଇ ଖେଳାଳି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଭାରତର ପରାଜୟ ପରେ ଏମିତି କିଛି ବଡ଼ ନିଷ୍ପତ୍ତି ନେଇଛି ଭାରତ ଏବଂ ଏହି ଦୁଇ ଖେଳାଳିକୁ ବାଦ୍ କରି ତାଙ୍କ ସ୍ଥାନରେ ନୂଆ ଖେଳାଳିକୁ ରଖିବାକୁ ଯାଉଛି ଭାରତ। ଦ୍ୱିତୀୟ ଟେଷ୍ଟ ପାଇଁ ଏମିତି କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବିସିସିଆଇ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇ କେଏଲ୍ ରାହୁଲ ଓ ରବିଚନ୍ଦ୍ର ଅଶ୍ୱିନଙ୍କୁ ବାଦ୍ କରିଛି ଏବଂ ଏହି ଦୁଇ ଖେଳାଳିଙ୍କ ସ୍ଥାନରେ ଏହି ଦୁଇ ନୂଆ ଖେଳାଳିକୁ ମିଳିବାକୁ ଯାଉଛି ସୁଯୋଗ। ସେ ହେଉଛନ୍ତି ଶୁଭମନ ଗିଲ୍ ଓ ଅକ୍ଷର ପଟେଲ। ଉଭୟ ଖେଳାଳି କ୍ରିକେଟ ଜଗତରେ ଜବରଦସ୍ତ ପରଫର୍ମାନ୍ସ କରି ଆସୁଛନ୍ତି, କିନ୍ତୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲ ଓ ରବିଚନ୍ଦ୍ର ଅଶ୍ୱିନଙ୍କର ସେତେ ଭଲ ପରଫର୍ମାନ୍ସ ଦେଖିବାକୁ ମିଳିନଥିଲା, ଯାହାକି ପ୍ରଥମ ଇନିଂସରେ ଭାରତ କେବଳ 46 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ସେଥିପାଇଁ ବିସିସିଆଇ ଏପରି କିଛି ନିଷ୍ପତ୍ତି ନେବାକୁ ଯାଉଛି ଏବଂ ଏହି ଦୁଇ ଖେଳାଳିକୁ ବସାଇ ତାଙ୍କ ସ୍ଥାନରେ ଶୁଭମନ ଗିଲ୍ ଏବଂ ଅକ୍ଷର ପଟେଲକୁ ଖେଳିବାକୁ ଚାହୁଁଛି, ସୂତ୍ରରୁ ଜଣାପଡ଼ିଛି। ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।